ଓଡ଼ିଶାରେ ମୌସୁମୀ ବାୟୁ ପହଞ୍ଚିବା ପରେ ଲଘୁଚାପ ବର୍ଷାକୁ ଆହୁରି ବୃଦ୍ଧି କରିଛି, ତେବେ କ'ଣ ଆକଳନ ରହିଛି IMD ର? ବର୍ତ୍ତମାନ ହିଟ୍ କଲା ପରେ ଲଘୁଚାପ ସହିତ ମନସୁନର ସ୍ଥିତି କ'ଣ ରହିଛି, ଆଗକୁ କିଭଳି ଭାବେ ବୃଦ୍ଧି ହେଉଛି ଏବଂ ରାଜ୍ୟରେ କିଭଳି ଭାବେ ବର୍ତ୍ତମାନ ବର୍ଷା ଆକଳନ କରାଯାଉଛି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ RK ଜେନାମଣି IMD ସାଇଣ୍ଟିଷ୍ଟ ରହିଛନ୍ତି। ସାର୍, ସର୍ବପ୍ରଥମେ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରିବି। ସାର୍, ଯେଭଳି ଭାବେ ପୂର୍ବରୁ ଆପଣ ଆକଳନ କରିଥିଲେ ସେଭଳି ଭାବେ ଓଡ଼ିଶାରେ ମଧ୍ୟ ବର୍ଷା ଅନୁଭୂତ ହେଉଛି, ତ ବର୍ତ୍ତମାନ ସାର୍ ଆଉ କ'ଣ ଏକ୍ସଟ୍ରା ଆକଳନ କରିଛନ୍ତି ଏବଂ ବର୍ତ୍ତମାନ ଅପଡେଟ୍ କ'ଣ ଦେଇଛି? ଆମେ ଲାଷ୍ଟ ଦେଖନ୍ତୁ, ଯେଉଁ ଲଘୁଚାପ ଯେଉଁଠି ଆମର ଥିଲା, ଯେଉଁ ଲୋ ପ୍ରେସର ଏରିଆ, ମୁଭମେଣ୍ଟ ତାର ନାହିଁ, ତାର ଗତି ନାହିଁ, ସେ ସେହି ଓଡ଼ିଶା କୋଷ୍ଟରେ ଲଟକିକି ରହିଛି। କିନ୍ତୁ ଆଜି ଆଫ୍ଟରନୁନ୍ରେ ଟିକିଏ ଆରମ୍ଭ କରିଛି ଗତି, ଦକ୍ଷିଣ ଓଡ଼ିଶା କ୍ଲାଉଡ଼ ଟଚ୍ କରୁଛି। ଆଜିର ଯେଉଁ ଲେଟେଷ୍ଟ ଯଦି କହିବା, ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆମେ ଓଡ଼ିଶାରେ କିଛି ଅଧିକ ଏରିଆ ବଢ଼େଇଛୁ। ଭୁବନେଶ୍ୱର ଆଜି କଭର କରିଛୁ, ପହିଲେ ପୁରୀରୁ ଯାଉଥିଲା କ୍ୟାନିଂ, ବର୍ତ୍ତମାନ ଭୁବନେଶ୍ୱର ବାରିପଦା, ତେଣୁ ଯଦି ଆମେ ପାର୍ଟ ଆମର ଓଡ଼ିଶା କଭର ହେଇଛି, ପୂର୍ବ ଉପକୂଳ କାଲି ସୁଦ୍ଧା ବୋଧେ ପୁରା ଓଡ଼ିଶା କଭର ହେଇଯିବ ମନସୁନରେ। ସାଟେଲାଇଟ୍ ପିକ୍ଚର୍ ଦେଖନ୍ତୁ, ବବୁଲ କ୍ଲାଉଡ଼, ଏଇ ଯେଉଁ ହ୍ୱାଇଟ୍ କଲର୍ ଦେଖୁଛନ୍ତି, ବହୁତ ଅଛି ଘନ, ମତଲବ ଲାର୍ଜ କ୍ଲାଉଡ଼ ମାସ, ତେଣୁ ଏଇ ଯେଉଁ କ୍ଲାଉଡ଼ ମାସ ସ୍ଲୋଲି ମୁଭ୍ କରିବ। ତେଣୁ ଆମେ ଏବେ ଯେଉଁ ଦେଇଥିଲୁ, ଯେଉଁ 4 ଦିନ ଯେଉଁ ରେନ୍ଫଲ୍ ଦେଇଥିଲୁ, ଆମେ ଏ ସ୍ଲୋରେ ମୁଭ୍ କରୁଛି, ଅଧିକ ସମୟ ସମୁଦ୍ରରେ ରହିଲାଣି, ତେଣୁ ବର୍ତ୍ତମାନ ଆମେ ଖାଲି ଯେଉଁ ହେଭି ଟୁ ଭେରି ହେଭି ରେନ୍ଫଲ୍ ଜାଣି 10 ରୁ 15 ସେଣ୍ଟିମିଟର ଦକ୍ଷିଣ ଓଡ଼ିଶାରେ ଦେଇଛୁ ଆଜି ଦିନ, ଆଉ ଆଇସୋଲେଟେଡ଼୍ ଦେଇଛୁ, ମତଲବ ଗୋଟିଏ କିମ୍ବା 2ଟା ଜାଗା ଡିଷ୍ଟ୍ରିକ୍ଟରେ ଯେଉଁଠି ବି ହେବ। ଆଉ ତା ସହିତ ଆମର ଯେଉଁ କାଲି, ଦ୍ୟାଟ୍ ମିନ୍ସ 13 ଆଉ 14 ବର୍ଷା ଜାରି ରହିବ ଆଭ୍ୟନ୍ତରୀଣ ଓଡ଼ିଶାରେ, ଆଜି ଆମର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାରେ ହେଭି ରେନ୍ଫଲ୍ ହେବ। ପର୍ଟିକୁଲାର ଯଦି ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଯିବା, ଉପକୂଳ ଓଡ଼ିଶା କହିଲେ ଭଦ୍ରକ, ବାଲେଶ୍ୱର, ଯାଜପୁର, ପୁରୀ, ଏପଟେ ଯଦି ଆମେ ଦକ୍ଷିଣ ଓଡ଼ିଶାକୁ ଯିବା ଗଞ୍ଜାମ, ଗଜପତି, ଆଭ୍ୟନ୍ତରୀଣ ଓଡ଼ିଶାକୁ ଗଲେ ମଧ୍ୟ ଅନୁଗୁଳ ଠାରୁ ଆରମ୍ଭ କରି ଢେଙ୍କାନାଳ, ଏସବୁ ଜିଲ୍ଲା ଗୁଡ଼ିକ ଅଛି। ଆମର ଯେଉଁ ମେନଲି ଗଜପତି ହେଲା, ତା ସହିତ ଯେଉଁ ଦକ୍ଷିଣ ଓଡ଼ିଶାରେ ଯେତିକ ଅଛି ମେନଲି କୂଳ, କାଲି ବି ଭୁବନେଶ୍ୱରରେ ବି ହେଇଛି ନିୟର ହେଭି ରେନ୍ଫଲ୍, 50 mm ହେଇଛି, ତା ସହିତ ବାଲେଶ୍ୱରରେ ହେଇଛି, ସିଏ ଆମର ଓଭରାଲ୍ ଯେଉଁ ଓଡ଼ିଶାର ଡିଷ୍ଟ୍ରିକ୍ଟ ଅଛି, କାଁ ଭାଁ ହେଭି ରେନ୍ଫଲ୍ ମିଳିଯିବ 6 cm 7 cm। କିନ୍ତୁ ମେନ୍ ଆପଣଙ୍କର ଯେଉଁ ନୟାଗଡ଼, ଗଜପତି, ଏଇ ଯେଉଁ ଦକ୍ଷିଣ ଓଡ଼ିଶା ରହିଲା, ସେଠି ଆଜି ଭେରି ହେଭି ରେନ୍ଫଲ୍ ହେବ, ଆସ୍ତେ ଆସ୍ତେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା ହେବ। ଆମେ କହିପାରିବା ଆହୁରି 2-3 ଦିନ ଧରି ବର୍ଷା ଲାଗି ରହିବ? ହଁ, 3 ଦିନ କିନ୍ତୁ ସବୁଠୁ ହେବ ଆଜି ରାତିରୁ କାଲି ଭିତରେ ଆମର ଦକ୍ଷିଣ ଓଡ଼ିଶାରେ ଭେରି ହେଭି ରେନ୍ଫଲ୍ ହେବ। ଆମେ ଅରେଞ୍ଜ କଲର୍ ଦେଇଛୁ, ରେଡ୍ କଲର୍ ଆମେ ଡାଉନଗ୍ରେଡ଼୍ କରିଛୁ, କାରଣ ବର୍ତ୍ତମାନ ଯେଉଁ ଲେଟେଷ୍ଟ ଇଣ୍ଡିକେସନ୍ ଆସି ବର୍ଷାର, ଯେତିକି ଆମେ ପ୍ରୋଜେକ୍ଟ କରିଥିଲୁ ବା କହିଥିଲୁ, ସେଥିରୁ କମ୍ ବର୍ଷା ହେବ। ଆଉ କମ୍ ବର୍ଷା ଏହି ହେବ ଯେ ଭେରି ହେଭି ହେବ, ଆମର ଆଗରୁ ଦେଇଥିଲୁ 20 ରୁ 25 cm, ଏବେ ରହିବ 10 ରୁ 15 cm ଯେଉଁ ନେକ୍ସଟ 24 ଆୱାର୍। ଆଉ ଯେତେ ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ ଦେଇଥିଲୁ, ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରେ ମେନଲି ହେବ। ତ ସାର୍, ସାମାନ୍ୟ ଆଶ୍ୱସ୍ତି ମିଳିବ ଲୋକଙ୍କୁ ଯଦି ଡେଫିନେଟଲି ଆପଣ ଯେଉଁ କହିଲେ ଆଶ୍ୱସ୍ତି ବହୁତ ମିଳିବ, କାରଣ ସେ ଲୋ ପ୍ରେସର ଯେତେ ସ୍ପିଡ଼ରେ ଆସିବା କଥା ବା ଆଭ୍ୟନ୍ତରୀଣ ଅଞ୍ଚଳକୁ ଆସିବା କଥା ଆସୁନି, ଆକ୍ଚୁଆଲି ସମୁଦ୍ର ଉପରେ ଲମ୍ବା ଟାଇମ୍ ରହିଲା, 36 ଆୱାର୍ ହେଇଗଲାଣି ସମୁଦ୍ରରେ ଅଛି। ତ ସାର୍, ଲଘୁଚାପ ଯେହେତୁ ଅଧିକ ସମୟ ସମୁଦ୍ରରେ ରହିଲା ବା ତା'ର ଗତି ମନ୍ଥର ହେଲା, ଉପକୂଳକୁ ଛୁଇଁଲାନି ଆମେ କହିପାରିବା, ତ ତା'ର ପ୍ରଭାବରେ ବର୍ତ୍ତମାନ ଓଡ଼ିଶାରେ ଯେତିକି ମାତ୍ରାରେ ବର୍ଷା ହେବା କଥା ସ୍ୱାଭାବିକ ବର୍ଷା ହେବ, କିନ୍ତୁ କେଉଁଠି ନା କେଉଁଠି ଲୋକମାନଙ୍କୁ ଆଶ୍ୱସ୍ତି ମିଳିବ, କାହିଁକି ହେଭି ରେନ୍ଫଲ୍ ହେଇଥିଲା ସାର୍, ବର୍ଷା ଯେତେ ପରିମାଣରେ ଆମେ କହିଥିଲୁ, ଯେଉଁ 25-30 cm ଏମାଉଣ୍ଟ, ଆଉ ଯେଉଁ 2 ଦିନ କହିଥିଲୁ 12 ଆଉ 13, ଆମେ ଆଜି ଗୋଟିଏ ଦିନ ରଖିଛୁ, ଏମାଉଣ୍ଟ ବି କମ୍ କରିଛୁ, ଯେଉଁ 10 ରୁ 15 cm, ସିଏ ବି ଦକ୍ଷିଣ ଓଡ଼ିଶାରେ ଆଜି। ଥ୍ୟାଙ୍କ ୟୁ। କଥା ସାର୍ ମଧ୍ୟ ଜାଣିବାକୁ ପାଇଛୁ, ଯେଉଁ ମେ ମାସରେ ଯେଉଁ ମନସୁନ୍ ପିରିୟଡ଼ ଆସେ, ଜେନେରାଲି ଇଏ ଗୋଟେ 200 ବର୍ଷ ରେକର୍ଡ଼ ଭାଙ୍ଗିଛି, ଚଳିତ ବର୍ଷ ମେ ମାସରେ ଗୋଟେ ହାଏଷ୍ଟ ରେନ୍ଫଲ୍ ହେଇଛି ବୋଲି ଗୋଟେ କଥା। ସେ ଯେଉଁ ଆମର ଯେଉଁ ମେ ମାସରେ ଯେଉଁ ଅଲ୍ ଇଣ୍ଡିଆରେ ମାନେ ପୁରା ସମ୍ପୂର୍ଣ୍ଣ ଭାରତର ଅଗର ଆମେ ନେବା, ହାରାହାରି ବର୍ଷା ନେବା, ଟୋଟାଲ ବର୍ଷା, ତାହେଲେ ଯେତେ ହେଇଛି ଆମର ମେ ମାସରେ, ସିଏ ଆମର ଲାଷ୍ଟ 121 ଇୟର୍ରେ ସେକେଣ୍ଡ ହାଏଷ୍ଟ, ମାନେ ଦ୍ୱିତୀୟ ସବୁଠାରୁ ଅଧିକ, ଆଉ 1990ରେ ଏମିତି ହେଇଥିଲା। ତେଣୁ ଏ ବର୍ଷ ତ ଆପଣ ଶୁଣିଥିବେ 2ଟା ସାଇକ୍ଲୋନ୍ ଯେଉଁ ଗଲାନି, ତୌଟେ ଆଉ ୟସ୍, ଗୋଟିଏ ଆମର ପଶ୍ଚିମ ଉପକୂଳରେ ଗଲା, ଗୋଟିଏ ପୂର୍ବ ଉପକୂଳରେ ଗଲା, ସେମାନେ ବହୁତ ବର୍ଷା ଦେଲେ। ମେ ମାସ ନର୍ମାଲି ତ ଶୁଖିଲା ମାସ, ଟିକିଏ ଘଡ଼ଘଡ଼ି କାଁ ବାଁ ହେଇକି ବର୍ଷା ହେଇଥାଏ, କିନ୍ତୁ 2ଟା ସାଇକ୍ଲୋନ୍ ଲମ୍ବା ଡିଷ୍ଟାନ୍ସ ବି ଗଲେ, ଆପଣ ଜାଣିଥିବେ ତୌଟେ ବର୍ଷା ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଦିଲ୍ଲୀରେ ରେକର୍ଡ଼ ଭାଙ୍ଗିଲା, ତା ସହିତ ୟସ୍ ବି ବହୁତ ଦୂର ଗଲା ବର୍ଷା, ଝାଡ଼ଖଣ୍ଡ ଆଉ ଫର୍ଦର ନର୍ଥରେ, ପୂର୍ବ ଉତ୍ତରପ୍ରଦେଶରେ ବି ହେଲା,
ତେଣୁ ସେସବୁ ଆଡ଼୍ କଲାପରେ ତା ସହିତ ଏ ବର୍ଷ ବି ବହୁତ ଥଣ୍ଡରଷ୍ଟର୍ମ ହେଇଛି ମହାରାଷ୍ଟ୍ରରେ ପର୍ଟିକୁଲାର୍ଲି ବହୁତ ଥଣ୍ଡରଷ୍ଟର୍ମ ହେଇଛି ତେଣୁ ସେଣ୍ଟ୍ରାଲ ଇଣ୍ଡିଆରେ କେନ୍ଦ୍ରୀୟ ତେଣୁ ସେଇଥିପାଇଁ ଏ ବର୍ଷରେ ବର୍ଷା ଅଧିକ ମେ ଆଉ ଦ୍ୱିତୀୟ ଆଉ ଗୋଟେ ମେଜର୍ କଥା ହେଲା ଏ ବର୍ଷ ହିଟ୍ ୱେଭ୍ ନାହିଁ ଦେଖୁନାହାନ୍ତି ଓଡ଼ିଶାରେ ଗରମ କେତେ ହୁଏ ଏ ବର୍ଷ ନାହିଁ ମାନେ ଟେମ୍ପରେଚର୍ 45-43 କେଉଁଠି ନାହିଁ ଆନ୍ଧ୍ରପ୍ରଦେଶ ଓଡ଼ିଶା ସେଣ୍ଟ୍ରାଲ ଇଣ୍ଡିଆ ଆମ ଦିଲ୍ଲୀ ଆଉ ଉତ୍ତର ଭାରତରେ ବି ଏ ବର୍ଷ ଗରମ ନାହିଁ ସମ୍ପୂର୍ଣ୍ଣ ଗରମ କମ୍ ସେଇଥିପାଇଁ ଆମେ ଯଦି ଦେଖିବା ଟେମ୍ପରେଚରରେ ବି ଆପଣ ତ ଇଏ ବର୍ଷା କଥା କହିଲେ ବର୍ଷା ଆଉ ତାପମାନ ଅପୋଜିଟ୍ ବର୍ଷା ଅଧିକ ହେଲେ ତାପମାନ କମ୍ ରହିବ ତେଣୁ ତାପମାନ ବି ଲୋଏଷ୍ଟ ତାପମାନ ଯଦି ଦେଖିବେ 1977 ପରେ ମେ 2021 ହେଉଛି ଲୋଏଷ୍ଟ ଯଦି ଦେଖିବେ ଆପଣ 44 ବର୍ଷରେ ତେଣୁ ବହୁତ ଏକ୍ସଟ୍ରିମ୍ କ୍ଲାଇମେଟ୍ ଯେଉଁ କୁହନ୍ତି ହେଉଛି ଆଜିକାଲି ଆପଣ ଦେଖିବେ ଦେଖୁଥିବେ ତେଣୁ କେଉଁଠି ବହୁତ ଜୋରରେ ବର୍ଷା ହୋଇଯାଉଛି କେଉଁଠି ତାପମାନ କମ୍ ହେଉଛି ଏଇ ଟାଇପ୍ର ଧନ୍ୟବାଦ ଆପଣ ଶୁଣୁଥିଲେ ଆର୍ କେ ଜେନାମଣି ସାର୍ ଯିଏକି କହୁଥିଲେ ଯେ ସାଟେଲାଇଟ୍ ପିକ୍ଚର୍କୁ ମୁଁ ଆଉଥରେ କହି ରଖିବାକୁ ଚାହେଁ ଯେହେତୁ ଅଧିକ ସମୟ ଲଘୁଚାପଟି ସମୁଦ୍ର ମଧ୍ୟରେ ରହିଲା ତେଣୁ କେଉଁଠି ନା କେଉଁଠି IMD ଯେଉଁ ଆକଳନ କରିଥିଲା ପୂର୍ବ ଆକଳନ ଯେ ହେଭି ଟୁ ହେଭି ରେନ୍ଫଲ୍ ହେବ ମାନେ 20-25 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ତା ଟିକିଏ କେଉଁଠି ନା କେଉଁଠି ରିଲାକ୍ସ ମିଳିଛି କିନ୍ତୁ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ଖାସ୍ କରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ବୋଲି IMD ସାଇଣ୍ଟିଷ୍ଟ ଆର୍ କେ ଜେନାମଣି ଅର୍ଗସ୍କୁ ସୂଚନା ଦେଇଛନ୍ତି ନୂଆଦିଲ୍ଲୀ କ୍ୟାମେରା ପର୍ସନ୍ ନିରଜଙ୍କ ସହିତ ଗଗନ ଅର୍ଗସ୍ ନେଉଛନ୍ତି।